ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇଥିଲି ଆଳୁ ବାଇଗଣର ଘାଣ୍ଟ ତରକାରୀ। ସେଥିପାଇଁ ପ୍ରଥମେ ମୁଁ ବାଇଗଣକୁ ଛୋଟ ଛୋଟ କରି କାଟିଦେଲି ଓ ପାଣିରେ ଭିଜେଇ ରଖିଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ଆଗରୁ ବୁଟ ଚଣା ଓ ଆଳୁକୁ ସିଝେଇ ରଖିଛି। ତାପରେ କଢ଼େଇରେ ଅଳ୍ପ ତେଲ ଦେଇ ଗୋଟିଏ କଞ୍ଚା ଲଙ୍କା, ଅଳ୍ପ ପିଆଜ, ଭୃଷଙ୍ଗ ପତ୍ରକୁ ଦେଇ ଭାଜିଲି। ଅଳ୍ପ ସମୟ ଭାଜି ହେଇଗଲା ପରେ ସେଥିରେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲରେ ଭାଜିଦେଲି। ତାପରେ ଅଳ୍ପ କଟା ଟମାଟୋକୁ ଦେଇ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ତାପରେ ସେଥିରେ ସିଝା ଆଳୁ, ସିଝା ବୁଟ ଚଣାକୁ ଦେଇ ଭଲରେ କଷିଲି। ସେପଟେ ଆଉ ଗୋଟେ କଢ଼େଇରେ କାଟି ରଖିଥିବା ବାଇଗଣକୁ ଅଳ୍ପ ତେଲ ଦେଇ ହଳଦୀ ଓ ଲୁଣ ପକାଇ 5 ମିନିଟ୍ ଭାଜିଲି। ତାପରେ କଷି ହୋଇଥିବା ଆଳୁ ଚଣାରେ ଭାଜିଥିବା ବାଇଗଣକୁ ଦେଇଦେଲି। ତାପରେ ସେଥିରେ ଗୋଟେ ଗିନା ଗରମ ପାଣି ଦେଇ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ପ୍ରସ୍ତୁତ ହୋଇଗଲା ସହଜ ଓ ଟେଷ୍ଟି ଆଳୁ ବାଇଗଣ ତରକାରୀ। ଆପଣମାନଙ୍କୁ ଯଦି ଏହି ତରକାରୀ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।